ଅମାନିଆ ବର୍ଷାଟି ଭାରି ଜିଦ୍ଦି କରେ। ଅବେଳାରେ ଲୁହ ପରି ଟୁପ୍ଟାପ୍ ଝରେ। ଗୁମସୁମ କରି ବାଦଲ ଭିତରେ ରହେ। ରିମଝିମ ଝରେ ପାହାଡ଼ ଉପରେ। ଦୁମ୍ ଦୁମ୍ ନାଚେ ଲିପା ଅଗଣିରେ। ଟୁପ୍ ଟୁପ୍ କରେ ନୁହାଣୀ ଚଳଣୀରେ। ଝିଲମିଲ କରେ ସବୁଜ ପତ୍ରରେ। ଦୁଲ ଦୁଲ ଝୁଲେ ଝଡ଼ ବତାସରେ। ଖିଲ ଖିଲ କରେ ଫୁଲ ପାଖୁଡ଼ାରେ। ଗୁଲ ଗୁଲ କଥା କୁହେ ଭିଜିଲା ଓଠରେ। ବର୍ଷା ତ ବରସିଥାଏ ଆପଣାର ଇଚ୍ଛାରେ। ସେ ବର୍ଷାରେ ଭିଜୁ ଆମେ ନିଜସ୍ୱ ଢଙ୍ଗରେ। ଶ୍ରାବଣ ବର୍ଷା ପଡ଼େ ଝରି। ଆକାଶର ମେଘ ଘିଡ଼ି ଘିଡ଼ି। ବେଙ୍ଗ ଛାଡ଼ୁଛି କରଡ଼ି। ମୁଁ ଚାଲୁଛି ଥରି ଥରି। ନୀଳ ସମୁଦ୍ର ନୀଳ ଆକାଶ। ସବୁଜ ସୁନ୍ଦର ଏଇ ପରିବେଶ। ସବୁଠୁ ମିଠା ତାରି ଜଳ। ବର୍ଷାର ଶବ୍ଦ ଅତି ମଧୁର। ବର୍ଷା ଥମି ଥମି ଆସୁଛି। ଶୀତ ଶୀତ ଲାଗୁଛି। ଲୋମ ଟାଙ୍କୁରି ଉଠୁଛି। ବର୍ଷା ପଡ଼ି ଦେହ ଭିଜେଇ ଦେଉଛି। ବର୍ଷା ଋତୁ ଅତି ମନୋହର। ପରିବେଶ ତାହାର ଅତି ସୁନ୍ଦର। ଦେଖି ଦେଖି ଆଖି ପୂରିଯାଏ। ପୁଣି କି ଶବ୍ଦ ମନ ମୋହି ନିଏ। ବର୍ଷା ଦିନେ ଭଲ ଲାଗେ ଖାଇବାକୁ ଗରମ ଗରମ ପିଠା। ଚକୁଳି ସହିତ ଚିନି ଅତି ମଧୁର ମିଠା। ପିତା ମାତା ହେଲେ ଆମ ଗୁରୁଜନ। ତାଙ୍କୁ ଦେବା ଆମେ ସମ୍ମାନ। ସେ ଯାହା ବି କୁହନ୍ତୁ ତାଙ୍କୁ ଦେବା ନାହିଁ କେବେ ଅପମାନ। ଗୁରୁ ଶ୍ରେଷ୍ଠ ହେଲେ ଆମ ଶିକ୍ଷକ। ସବୁବେଳେ ରଖିଥିବା ତାଙ୍କରି ଟେକ। ତାଙ୍କ ଶିକ୍ଷାଦାନ ନୁହେଁ ଜୀବନ ଧନ୍ୟ। ସେ ତ ଜଗତରେ ସବୁଠୁ ମହାନ। ସବୁଠୁ ଉଚ୍ଚରେ ଗୁରୁଙ୍କ ସ୍ଥାନ। ଏକଥା ବୁଝିଥାଏ ଯିଏ ତାର ଜୀବନ ଧନ୍ୟ। ଗୁରୁଙ୍କୁ ନ ମଣିବ ନର। ଗୁରୁ ହିଁ ଅଟନ୍ତି ସାକ୍ଷାତ ଈଶ୍ୱର। ନବ ବରଷେ ନବ ହରଷେ। ଉଲ୍ଲସିତ ଆଜି ମନ। ସେହି ଉଲ୍ଲାସରେ ନବକର୍ମ ସାଥେ ନିୟୋଜିତ ହେଉ ମୋ ଜୀବନ। ଏହି ଭାବନାକୁ ସର୍ବଦା ମୋ ମନେ ଜାଗତ କର ଭଗବାନ। ଜାଗି ଉଠୁ ମୋର ଅନ୍ତ ଭରସା। ଦିନେ କେବେ ବଡ଼ ହେବି। ମୋ ମା ଆଖିରୁ ଲୁହ ପୋଛି ଦେବି। ଖୁସିର ଅମୃତ ଢାଳିବି। ଏହି ଭାବନାକୁ ପ୍ରଳୟ ଆସିଲେ ବି ଭୁଲି ନ ଯେମିତି ଯିବି। ଏହି ଆଶୀର୍ବାଦ ସର୍ବଦା ମୋ ଠାରେ ରଖ ମା ଭୈରବୀ।
ଏ ଛୋଟ ଦୁଇ ଆଖି ପ୍ରଭୁ ତୁମକୁ ଦେଖିବା ପାଇଁ, ଏ ଛୋଟ ଦୁଇ କାନ ତୁମ ବନ୍ଦନା ଶୁଣିବା ପାଇଁ, ଏ ଛୋଟ ଦୁଇ ପାଦ ଅନୁସରି ତୁମ୍ଭରି ଶ୍ରୀପଥ, ଏ ଛୋଟ ଦୁଇ ହାତ ଦୁଃଖୀ ସେବା କରିବା ପାଇଁ, ଏ ଛୋଟ ଦୁଇ ଓଠ ସତ୍ୟ ବଚନ କହିବା ପାଇଁ ଏବଂ କ୍ଷୁଦ୍ର ଏ ହୃଦୟ ସଦା ନିର୍ମଳ ରଖିବା ପାଇଁ ଏବଂ ତୁମ ନାମ ସାଇତିବା ପାଇଁ। ପ୍ରଥମେ ତୁମକୁ ଦେଖିଲି ଯେବେ ମୁଁ, ମନ ହୋଇଗଲା ଚୋରି, ଆଖିରେ କି ଇସାରା ଦେଲ, ଆହେ ପ୍ରଭୁ ଚକ୍ରଧାରୀ। ଶୋଇ ପାରୁନାହିଁ, ବସି ପାରୁନାହିଁ, ତୁମ କଥା ଝୁରି ଝୁରି, ଗଣୁଅଛି ଦିନ ହେ ଚକା ନୟନ, କେଉଁ ଦିନ ଯିବି ପୁରୀ। ସୁଦାମା ସଙ୍ଗରେ ମିତ ବସିଥିଲ, ଲହୁଣୀ କରିଲ ଚୋରି, ମୋ ସାଙ୍ଗରେ ମିତ ବସିଲେ, କାଳିଆ ଖୁଆଇବି ନିତି କ୍ଷୀରି। ସୁନାର ଦେଉଳ ତୋଳିଦେବି ପ୍ରଭୁ, ତୋଳିଦେବି ନଟପୁରୀ, ଦେବ ଦାସୀ ହୋଇ ନାଚିବି ମୁଁ ନିତି, ଭୁଲିଯିବ ତୁମେ ପୁରୀ। ସରଗଠୁ ବଳି ବଡ଼ ଏଇ ଦେଶ, ଏଇ ମାଟି ଆମର, ଜୀବନଠୁ ବଳି ଏହା ଅତି ପ୍ରିୟ, ଅତି ଆପଣାର। ଏହାର ମୁକ୍ତି ପାଇଁ ବାହାରିଲେ କେତେ ମହାରଥୀ, ଜାତି ନନ୍ଦିଘୋଷ ରଥେ ଚଳାଇଲେ ଅନେକ ସାରଥୀ। ବନି ନେଲେ ଶତ ଝଡ଼, ଶତ ବାଧା, ଶତ ଅସୁବିଧା। ଗୁଣ୍ଡିଚା ମନ୍ଦିରେ ବିଜେ ହେଲେ ରଥ, ନ ହୋଇ ଅନ୍ୟଥା। କେତେ ଲୁହ ମଖା ଏଇ ବଡ଼ ଦଣ୍ଡ ଧୂଳି, କେତେ କାନ୍ଦ ହାହାକାର ଏଠାରେ ପଡ଼ିଛି ଉଛୁଳି। ଜୀବନ ବାଲିରେ ବୀରେ ହସି ହସି ସ୍ୱାଧୀନତା ପାଇଁ ସେ ଶହୀଦେ ପୂଜିବାରେ, ଅନ୍ତର ଶ୍ରଦ୍ଧାଞ୍ଜଳି ଦେଇ। ହେ ମୁଁ ଗର୍ଭଧାରିଣୀ ମା, ଲୁଚାଇ ରଖିଛୁ ମତେ, କେତେ ଯତ୍ନରେ ଅନ୍ତ କୋଣରେ ପାଳନ କରିଛୁ କେତେ। କେଉଁ ଜନ୍ମର ପୁଣ୍ୟ ବଳେ ଜନମି ଅଛି ତୋ କୋଳେ, ନ୍ୟାୟ ପଥେ ଆଗେଇ ଯିବାକୁ ଶିକ୍ଷା ଦେଉଛୁ ମତେ। ଝିଅ ବୋଲି ଜାଣି ଆଦର କରି କନ୍ୟା ରତ୍ନ ପାଇଛୁ, ଦିନେ ସିଏ ତୋର ନାଁ ରଖିବ। ଦୁନିଆକୁ ଜିତି ଯାଇଛୁ, ମଣିଷ ବୁଝେନା ଏ ନାରୀ ଦିନେ, ଜନନୀ ଯାଏ ଭଗିନୀ ହୁଏ। ତୁ ତ ମୋର ଆଦର୍ଶ ମା, ପରକୁ ଆପଣାର କରି ନିଏ। ଅଧା ଜୀବନ ବାପ ଘରେ ତ ଅଧା ଜୀବନ ଶାଶୁ ଘରେ, ସ୍ନେହ ମମତାକୁ ବାଣ୍ଟି ଦିଏ, କରୁଣା ସ୍ରୋତ ବୁହାଇ ଦିଏ। ଆଧୁନିକତାର ଭ୍ରୂଣ ହତ୍ୟା ପାଇଁ ଲଢ଼େଇ କରିଛୁ କେତେ। ନାରୀ ଜାତି ଏକତ୍ରିତ ହେଲେ
ଝିଅ ସଂଖ୍ୟା କମିବନି ଏତେ। ନାରୀ ପାଇଁ ବଂଶ ବଢ଼ୁଛି। ନାରୀ ହିଁ ସବୁ କିଛି। ଲକ୍ଷ୍ମୀକୁ ସମ୍ମାନ ଦେଲେ ଘରେ ଜଳିବ ଶାନ୍ତିର ଜୟକୀର୍ତ୍ତି। ନାରୀ ସୁରକ୍ଷା ନାରୀ କରିବ। ନାରୀ ହେବେ ପୁରା ମହାନ। ଧର୍ଷିତା ନାରୀର ଆଖିର ଅଶ୍ରୁରେ ରାକ୍ଷସମାନେ ହେବେ ଶୂନଶାନ। ନାରୀ ଶକ୍ତି ବଳେ ନାରୀ ପାଇବ ଶାନ୍ତି। ଦେବୀଙ୍କ ପ୍ରକୋପେ ଧ୍ୱଂସ ପାଇବ କାମୁକ ନିଷ୍ଠୁର ଜାତି। ହେ ମୋ ଗର୍ଭଧାରିଣୀ ମା! କି ଅବା ଲେଖିବି ତୁମ ପାଇଁ ବନ୍ଧୁ। ସର୍ବଗୁଣବତୀ ତୁମେ। ନାମ ଯେ ତୁମର ଭାଗବତ କୃଷ୍ଣଙ୍କର। ଜାଣନ୍ତି ଗୀତାର ନାମେ। ଗୀତା ପରି ତୁମ ଉଚ୍ଚ ଚେତନାରେ ଦର୍ଶାଅ ଜୀବନ ପଥ। ବିପଦୁ ଉଦ୍ଧାରି ଭ୍ରମୁଙ୍କର ପାଇଁ ଚଳାଅ ସଂସାର ରଥ। ଉଚ୍ଚ ନୀଚ ଭେଦ ଜାଣ ନାହିଁ ତୁମେ। ସଭିଙ୍କୁ କରି ନିଜର। ବିପଦ ବେଳାରେ ସଦା ସାଥେ ଥାଅ। ଭାବ ନାହିଁ କେବେ ପର। କଥାରୁ ତୁମର ଝରେ ମହୁ ଧାର। ହସରୁ ମୁକୁତା ଝରେ। ବନ୍ଧୁର ନାଁରେ ନାଉରୀ ସାଜିଲେ ଖୁସିର ଲହରୀ ଫେରେ। ତୁମ ପରି ବନ୍ଧୁ ମିଳୁଥାଉ ମୋତେ। ଦୁଃଖ ଛୁଇଁବନି ପାଶ। ବନ୍ଧୁର ଦୁଃଖରେ ଦୁଃଖୀ ହୋଇ ତୁମେ ବନ୍ଧୁର ହସରେ ହସ।